हेलो फ्रेंड्स, गुड मॉर्निंग, वेलकम टू माय चैनल। गुरुजन मानु नमस्कार, छोटे पिला मानु मोर बहुत सारा प्यार। मुझे आपण मानू मिक्स तरकारी केमी हुए से देखेबी। एटा मुझे भाजुची बादाम, मोटा बादाम से तरकारी पकईबी आउ चना डाली सेपट प्रेसर बसईची। एवं मुझे छुंक दौर कड़े तेल देली, ତାପରେ ଗୋଟା ଗରମ ମସଲା ସବୁ ଦେଲି, ତେଜପତ୍ର ଦେଲି, ଜିରା ଦେଲି। ମୁଁ ଏଇଟା ବିନା ପିଆଜ ରସୁଣରେ ଏ ମିକ୍ସ ତରକାରୀଟା କରୁଛି। ଆଜି ମାର୍ଗଶୀର ମାସ ଗୁରୁବାର ଥିଲା, ସେଦିନ ମୁଁ ଏଇ ସାଧା ମିକ୍ସ ତରକାରୀଟା କରିଥିଲି। ସେଦିନ ମୁଁ ଆଉ ସେ ଭିଡ଼ିଓଟା ପଠେଇ ପାରିଲିନି। ଏ ମୋର କାଲିର ଭିଡ଼ିଓଟା ମୁଁ ଆଜି ପଠଉଛି। ଆଉ ତାପରେ ଏଇଟା ହେଉଛି ଜିରା, ସରି ଜିରା ଛୁଙ୍କ ଦେଇଥିଲି, ମାନେ ଗରମ ମସଲା ଦେଲି ସବୁ। ତାପରେ ଅଦା ଛେଚିକି, ଛେଚା ଅଦା, ଏଇଟା ବଟା ନୁହଁ, ଏଇଟା ହେଉଛି ଛେଚା ଅଦା। ଅଦାକୁ ମୁଁ ଛେଚିକି ଥିଲି, ଛେଚିକି ତାକୁ ଦେଲି। ଗୋଟା ଗରମ ମସଲା ଦେବେ, ତେଜପତ୍ର ଦେବେ, ଜିରା ଗୋଟା ଦେବେ। ଯଦି ଆପଣଙ୍କ ପାଖରେ ମେଥି, କଳା ଜିରା, ମେଥି, ପାନମଧୁରି ଅଛି ତାକୁ ବି ଦେବେ। ଦେଇକି ଅଦାଟାକୁ ଟିକିଏ ବ୍ରାଉନ୍ କଲର୍ ହୋଇଗଲେ ତା ଦ୍ୱାରା ମୁଁ ହେଉଛି ଏଇ ପତ୍ରଟା ପକେଇଲି, ଇଏ ହେଉଛି ଭୃସୁଙ୍ଗ ପତ୍ର। ତାପରେ ମୁଁ ଟମାଟୋ ପକେଇଲି, ଟମାଟୋ ଟିକିଏ ମେଲ୍ଟ ହୋଇଯିବ, ମେଲ୍ଟ ହେଲା ପରେ ତାପରେ ସିମ୍ କରିଦେବେ, ତା ଦେହରେ ଟିକିଏ ଲୁଣ ପକେଇଦେବେ, ପକେଇ ଦେଇକି ସେଟା ଘୋଡ଼େଇ ଦେବେ ସେ କିସମ। ହେଲା ପରେ ସେ ତାକୁ 2-3 ମିନିଟ୍ ରଖିଦେଲେ ସେ ପୁରା ମେଲ୍ଟ ହୋଇଯିବ। ଟମାଟୋଟା ମେଲ୍ଟ ହୋଇଗଲେ ଦେଖିବ ତରକାରୀର ଟେଷ୍ଟ ବହୁତ ଭଲ ଆସେ। ତାପରେ ମୁଁ ଯେଉଁ ପରିବା ସବୁ ରଖିଲି, ପରିବାକୁ ମୁଁ ସବୁ ପରିବାକୁ ତେଲରେ ଛାଣି ଦେଇଥିଲି। ତାକୁ ଆପଣ ଯଦି ଅଏଲ୍ ଯେଉଁ ମାନେ କମ୍ ଖାଉଛନ୍ତି ତାକୁ ନ ଛାଣିକି ବହୁତ ହାଲକା ଓ ବହୁତ ଅଳ୍ପ ତେଲ ଦେବେ। ଦେଇ ତାକୁ ଟିକିଏ ଜଷ୍ଟ ଖାଲି ଭାଜିଦେବେ, ମାନେ କିଛି ନୁହଁ, ଖାଲି ଅଳ୍ପ ଟିକିଏ ଲୁଣ ଦେବେ, ଲୁଣ ଦେଇ ଖାଲି ଭାଜି ଦେଇକି ରଖିଦେବେ। ଆଉ ଏଠି ମୁଁ ସେ ପରିବାକୁ ଭାଜିକି ରଖିଛି, ଏଠି ନାଲି ଯେଉଁ ଚଣା ଡାଲି ତାକୁ ମୁଁ ସିଝେଇକି ରଖିଲି। କହି ତାପରେ ଏଠି ମୁଁ ଲୁଣ ଦେଇଦେଲି ଟମାଟୋରେ, ଦେଇକି ତାକୁ ଟିକିଏ ଘୋଡ଼େଇ ଦେବି, 2-3 ମିନିଟ୍ ଘୋଡ଼େଇ ଦେବି, ସେ ପୁରା ମେଲ୍ଟ ହୋଇଯିବ, ଲିକ୍ୱିଡ଼ ହୋଇଯିବ। ତାପରେ ଦେଖିବେ ସବ୍ଜି କରିବେ, ଆପଣ ଯେକୌଣସି ସବ୍ଜିରେ ଟମାଟୋ ପକାନ୍ତୁ, ଏମିତି ପୁରା ଭଲ ଭାବରେ ମେଲ୍ଟ କରିଦେବେ ଟମାଟୋକୁ। ତାପରେ ଆପଣ ତରକାରୀ କରିବେ, ଦେଖିବେ ବହୁତ ଟେଷ୍ଟ ତରକାରୀ ହେବ। ତାପରେ ମୁଁ ଏଠି ଡ୍ରାଏ ପାଉଡ଼ର ଦେଉଛି, ଯିଏକି ଫାଷ୍ଟ ଦେଲି ଚିଲି ପାଉଡ଼ର, ତାପରେ ଦେଲି କୋରିଆଣ୍ଡର ପାଉଡ଼ର, ତାପରେ ଏଇଟା ହେଉଛି ଟର୍ମରିକ ପାଉଡ଼ର। ଆପଣ ଆପଣଙ୍କ ତରକାରୀ କ୍ୱାଣ୍ଟିଟି ଦେଖିକି ଆପଣ ସେହି ହିସାବରେ ଡ୍ରାଏ ପାଉଡ଼ର ସବୁ ଦେବେ। ଡ୍ରାଏ ପାଉଡ଼ର ଦେଇସାରିଲା ପରେ ଆପଣ ତା ଦ୍ୱାରା ଭଲ ଭାବେ ଟିକିଏ ଟମାଟୋ ଯେଉଁ ଆଗର ଯେଉଁ ମସଲା ଥିବ ତା ସାଙ୍ଗରେ ଭଲ ଭାବେ ଟିକିଏ ତାକୁ ଚଲେଇ ଦେବେ, ଟିକିଏ ଗୋଳେଇ ଦେବେ, ତିନି ମସଲା ଯେମିତି ଭଲ ଭାବରେ ଗୋଳେଇ ହୋଇଯିବ। ତାପରେ ଏଇଟା ମୁଁ ଗରମ ମସଲା ପାଉଡ଼ର ଦେଉଛି, ଦେଇକି ଭଲ ଭାବରେ ଏକୁ ଟିକିଏ ଗୋଳେଇ ଦେବେ। ସେ ଭଲ ଭାବରେ ଗୋଳେଇ ହେଲା ପରେ ଯାହା ହେଲେ ଆମେ ଶୁଖିଲା ମସଲା ଆମେ ଆଡ଼୍ କରୁଛନ୍ତି, ଅଳ୍ପ ପାଣି ଦେବେ, ପାଣି ଦେଇକି ଭଲ ଟିକିଏ ମସଲା ଗୋଟେ ମେଲ୍ଟ ଲିକ୍ୱିଡ଼ ହୋଇଗଲା ପରେ ଯେ ସବୁ ପରିବାକୁ ଆପଣ ପକେଇଦେବେ। ଯେଉଁ ପରିବା ସବୁ ଆପଣ ଛାଣିକି ରଖିଥିବେ ସେଇ ପରିବାକୁ ଛାଣନ୍ତୁ କି ଆପଣମାନେ ଭାଜନ୍ତୁ, ଯାହା ବି କରନ୍ତୁ, ଆଉ ସେଇଟାକୁ ପକେଇଦେବେ। ପକେଇ ଭଲ ଭାବରେ ତାକୁ ଟିକିଏ ଚଲେଇଦେବେ, ଆଉ ପରିବାଟାକୁ ମସଲାରେ ଯେମିତି ଭଲ ଭାବରେ ଗୋଳେଇ ହୋଇଯିବା ଦରକାର। ମସଲାଟା ଭଲ ଭାବରେ ଗୋଳେଇ ହୋଇଗଲେ ସବୁ ପରିବାରେ ମସଲା ଲାଗିବା ଦରକାର। ତାପରେ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ଦେବେ। ଅଲରେଡ଼ି ଦିଦି, ମୁଁ ତ ଅଲରେଡ଼ି ଭଜାରେ ମୁଁ ତାକୁ ଭାଜିଥିଲି, ମୁଁ ସେଥିରେ ଅଳ୍ପ ଲୁଣ ଗୋଳେଇକି ଭାଜିଥିଲି, ସେଇ ହିସାବରେ ମୁଁ ଲୁଣ ଦେଲି। ଭଲ ଭାବରେ ତାକୁ କେମିତି କଷାକଷି କରିଦେବେ, ଦେଖନ୍ତୁ କେମିତି କଷିଛି। ତା ଦ୍ୱାରା ଚଣା ଡାଲି ପକେଇଦେବେ, ତା'ଦ୍ୱାରା ବାଦାମ ଭାଜିଥିବେ, ବାଦାମ ପକେଇଦେବେ। ବାଦାମ ପକେଇଲେ ଟିକିଏ ଭଲ ଟେଷ୍ଟ ଲାଗେ, କ'ଣ ପାଇଁ ନା ଆମେ ଯେତେବେଳେ ତରକାରୀଟା ଖାଇବା ବାଦାମ ଟିକିଏ ବାଇଟ୍ କଲେ ବହୁତ ମାନେ ଭଲ ଲାଗେ। ଆପଣମାନେ ଆପଣ କରିକି ଖାଆନ୍ତୁ ନା, ଦେଖିବେ ଆପଣଙ୍କୁ ବି ଭଲ ଲାଗିବ। ତାପରେ ଧନିଆ ପକେଇକି ଭଲ ଭାବେ ଗୋଳେଇ ଦେଇକି ତାକୁ ଟିକିଏ ଘୋଡ଼େଇ ଦେବି ଫୁଟେଇବା ପାଇଁ କିସମ। ତ ଫୁଟେଇ ସାରିଲା ପରେ ତା'ର ଧନିଆ ପତ୍ର ପକେଇଦେବି, ଧନିଆ ପତ୍ର ପକେଇଦେବି। ତାପରେ କ'ଣ କରିବି ନା, ଏଇଟା ହେଉଛି ଲାଷ୍ଟକୁ ଜିରା ଗୁଣ୍ଡ ଆଉ ଗରମ ମସଲା, ତ ମୁଁ ଖାଡ଼ା ମସଲା ବି ଦେଇଥିଲି, ଗରମ ମସଲା ପାଉଡ଼ର ଦେଇଥିଲି, ଆଉ ଗରମ ମସଲା ଦେଲିନି। ତାପରେ ମୁଁ ଏଇଟା ଖାଲି ଜିରା ଗୁଣ୍ଡ ଦେଲି, ଦେଇକି ଭଲ ଭାବରେ ତରକାରୀଟାକୁ ମୁଁ କଲି। ତାପରେ ମୁଁ ଏବେ ଅଛି ଚିନି ପୁରୀ କରିବି। ମୁଁ ଚିନିଟାକୁ ଆଗେ ଗ୍ରାଇଣ୍ଡିଙ୍ଗ କରିଦେଲି, ଆପଣ ଯେତିକି ମିଠା ଖାଇବେ ସେହି ହିସାବରେ ଆପଣ ଚିନି ଦେବେ।
ଦେଇକି ମୁଁ ଯେତିକି ଆପଣ ମିଠା ଖାଇବେ ସେଇ ହିସାବରେ ଅଟାରେ ଅଟା ହଉ କି ମଇଦା ହଉ ଆପଣଙ୍କ ପସନ୍ଦରେ, ମୁଁ ଏଇଟା ଅଟାରେ ଚିନି ପୁରି କରିଥିଲି, ମୁଁ ଚିନିକା ଗ୍ରାଇଣ୍ଡିଂ କରିଦେଲି, କରିଦେଇକି ଅଟାରେ ଗୋଳେଇଦେଲି, ତା'ପରେ ଲୁଣ ଟିକିଏ ମାନେ ଅଳ୍ପ ତେଲ ଦେଇକି ଭଲ ଭାବରେ ଦେଖ ରୁଟିଟା କେମିତି କେତେ ସୁନ୍ଦର ଫୁଲୁଛି, ଆଉ ବହୁତ ସଫ୍ଟ ବି ରୁଟି ଆମେ ସରି ପୁରୀଟା କେମିତି ଭଲ ଭାବରେ ଫୁଲୁଛି, ଆଉ ବହୁତ ସଫ୍ଟ ବି ହେଇଥିଲା, ଆଉ ଭଲ ଭାବରେ ଫୁଲୁଥିଲା ବି ପୁରୀଟା। ଆଉ କାଲି ଆମର ତ ଉପାସ ଥିଲା, ରୁଟି ତ ଆଉ ସେକା ହେବନି, ସେଥିପାଇଁ ମୁଁ ପୁରୀ କରିଦେଲି, ଚିନି ପୁରୀ କଲି ଆଉ ମିକ୍ସ ତରକାରୀ। ଆମର କାଲି ରାତିରେ କାଲି ଆମେ ଡିନର କରିଥିଲୁ। କାଲିର ପୁରୁଣା ଭିଡ଼ିଓଟା ମଜା ଆଜି ଆପଣମାନଙ୍କୁ ସାଙ୍ଗରେ ସେୟାର କରୁଛି। ଆପଣମାନେ ଏମିତି ମିକ୍ସ ତରକାରୀ କରନ୍ତୁ, ଏମିତି ସାଧାରେ ଦେଖିବେ ବିନା ପିଆଜ ରସୁଣ କରିବେ, ବହୁତ ଟେଷ୍ଟ ଲାଗିଲା ଆଉ ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗିବ। ପୁରୀଟାକୁ ବି ଏମିତି କରିକି ଖାଆନ୍ତୁ, ଚିନି ପୁରୀ ବହୁତ ଟେଷ୍ଟ ଲାଗିବ ଆପଣମାନଙ୍କୁ। ଆଶା କରୁଛି ଚିନି ପୁରୀ ସାଙ୍ଗର ମିକ୍ସ ତରକାରୀ, ଭେଜ୍ ମିକ୍ସ ତରକାରୀଟା ବହୁତ ଟେଷ୍ଟ ଲାଗିଲା, ଆପଣମାନଙ୍କୁ ଟେଷ୍ଟ ଲାଗିବ। ତା'ପରେ ଭଲ ଭାବରେ ଦେଖନ୍ତୁ ଯେତିକି ପୁରୀ ଛାଣୁଛି କେତେ ସଫ୍ଟ ହେଉଛି, ଦେଖି ସେ ଲାଗିଯାଉଛି ପୁରା କଢ଼େଇରେ, କେତେ ସୁନ୍ଦର ସଫ୍ଟ ହେଉଛି ପୁରୀଟା, ଛୁଣ ପୁରା ଫୁଲୁଛି ବି ପୁରୀଟା। ଆଉ ପ୍ଲିଜ୍ ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟା ନିଶ୍ଚିତ ଭଲ ଲାଗିବ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ଆପଣଙ୍କ ରିଲେଟିଭ୍ମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ପ୍ଲିଜ୍ ଆପଣଙ୍କ ହେଲ୍ପ ମୋର ନିହାତି ଦରକାର, ମୋ ଚ୍ୟାନେଲ୍କୁ ନିହାତି ଦରକାର, ଆପଣଙ୍କ ପ୍ୟାର୍ ବି ମୋର ବହୁତ ଦରକାର। ପ୍ଲିଜ୍ ମୋ ଭିଡ଼ିଓକୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ବହୁତ ସାରା ସ୍ନେହ କରନ୍ତୁ। ଆଉ ଦେଖନ୍ତୁ ମୋ ପୁଅକୁ ମୁଁ ଏବେ ଦେଇଛି ଖାଇବା ପାଇଁ, ସେ ଖାଉଛି, ତା'ପରେ ମୁଁ ବି ଏବେ ଆଣିକି ଖାଇବି। ତା'ପରେ ଆପଣ ଆଜି ଡ୍ୟୁଟି ଯାଇଛନ୍ତି, ଆସିଲେ ରାତି 11ଟା ହେବ। ଆମର ଏଠି ସବୁବେଳେ ଏଠି ପୁରା ଇଣ୍ଡିଆଟା ପୁରା ସଟ୍ଡାଉନ୍ ହେଇ ସରି ଷ୍ଟ୍ରାଇକ୍ ହେଇଥିଲା, ସେଥିପାଇଁ ଲେଟ୍ରେ ଯାଇଛନ୍ତି, ଲେଟ୍ରେ ଆସିବେ ଡ୍ୟୁଟି। ଆଉ ଆମେ ମା' ପୁଅ ଏବେ ଡିନର କରୁଛୁ, ଆଉ ତାହେଲେ ମୁଁ ଆଶା କରୁଛି ମୋ ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ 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 ମୋ ଭିଡ଼ିଓକୁ ହେଲ୍ପ କରନ୍ତୁ, ମୋ ଭିଡ଼ିଓକୁ ବହୁତ ସାରା ପ୍ୟାର୍ ଦିଅନ୍ତୁ, ବହୁତ ସାରା ସ୍ନେହ ଦିଅନ୍ତୁ। ଆମେ ବି ମା'କୁ ଡିନର କରୁଛୁ, ଆପଣମାନେ ଡିନର କଲେଣି କି ନାହିଁ ମୋତେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରି ଜଣାନ୍ତୁ। ଆପଣ ଯଦି ଭଲ ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରି ଜଣାନ୍ତୁ। ଯଦି ଖରାପ ବି ଲାଗୁଛି କ'ଣ ଆପଣମାନଙ୍କୁ ଭିଡ଼ିଓରେ ଆପଣମାନଙ୍କୁ କ'ଣ ବି ଖରାପ ଲାଗିଲା, ଆଉ ମୋତେ କ'ଣ ବି ମୋର ଭୁଲ ହେଇଗଲା, ସେଟା ମୋତେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଏହାର କରେକ୍ସନ୍ କରିବି। ରହୁଛି, ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବାଏ ବାଏ, ନମସ୍କାର।